ବନ୍ଧନ ମୁଗ୍ଧ ଅନୁଭବର। ଭାଗ 5। ଆତ୍ମମଗ୍ନ। ତୁମେ ଥିଲେ ଲେଖାମାନ ଉତୁରି ପଡ଼ନ୍ତି କାଗଜ କିଆରୀକୁ ଆପେ ଆପେ। ତୁମକୁ କାଗଜ କରି ଲେଖିବାର ଆକାଙ୍କ୍ଷାରେ ମୁଁ ମନ୍ତ୍ରପୁତ ହୁଏ ବାରମ୍ବାର। ବୈଶାଖର ଯୌବନ କୃଷ୍ଣଚୂଡ଼ା ରଙ୍ଗରେ ଭରିଯାଏ ଯେମିତି। ତୁମେ ଯେ ଶୀତଳ ପବନ ହୋଇ ମୋ ପ୍ରାଣକୁ ସ୍ପର୍ଶ କରିଯାଅ, ଆଉ ମୁଁ ପୂରିଯାଏ ଠିକ୍ ନବଯୌବନ ପ୍ରାପ୍ତିର ମାଦକତାରେ ଥୁଣ୍ଟା ଗଛଟି ହସିବା ପରି। ଆରେ ବିଶୁ, ଦେଖ ତ, ପ୍ରକୃତିର ଇଏ କି ଆଡ଼ମ୍ବର! ଶୁଣନା, କି ଆତ୍ମହରା କଣ୍ଠ ଦୂରରୁ, ବହୁ ଦୂରରୁ ଭାସି ଆସୁଛି। ଉନ୍ମତ୍ତ ବୈଶାଖରେ ବି କ୍ଳାନ୍ତ ସହରଟା କୁହୁଡ଼ିର ରେଜେଇ ତଳେ ଶୋଇଯାଇଛି ଆମକୁ ଏକାକାର କରିବା ପଣରେ। ସଭିଙ୍କ ଅଗୋଚରରେ ନିର୍ମେଘ ଆକାଶରୁ ତୁମ ପ୍ରୀତିର ଅସରା ମୋତେ ଭିଜେଇ ଦେଉଛି କେମିତି? ମୋ ଶୀତଳ ଦେହର ଉଷ୍ମତା କୋରି ଖାଉଥିଲେ ବି ମୁଁ ଲଜ୍ଜା ଜଡ଼ସଡ଼ ହୋଇ ଭିତରେ ଭିତରେ ଭାରି ଉତ୍ଫୁଲ୍ଲିତ। ତୁମେ ଜାଣ କି, ତୁମେ ଥିଲେ ଅମାବାସ୍ୟାରେ ବି ଚାନ୍ଦ ଉହୁଙ୍କି ପଡ଼େ। ସେ ଚାନ୍ଦରେ ରହି ତୁମେ ମୋତେ ଏପରି କ'ଣ ଚାହିଁଛ ଯେ? ଏମିତି ଚାହୁଁଛ ଯେ ଭାରି ଲାଜ ଲାଗୁଛି। ସେଇଥିପାଇଁ ତ ତୁମକୁ ଲେଖିବାର ଇଚ୍ଛାଟା ଛାତିରେ ନାଚୁଥିଲେ ବି ଲେଖିପାରେନା। କାହିଁକି ଜାଣ? ସହରର କୋଳାହଳରେ ତୁମକୁ ହରେଇବାର ଭୟଟେ ଏ ଛାତି ତଳେ ମୁଣ୍ଡ କଚାଡ଼େ। ତଥାପି ବିରାଟ ଘନ ଅନ୍ଧାରେ ମୋ ଏକୁଟିଆ ମୁହୂର୍ତ୍ତ ପାଇ ଜମାଟ ବନ୍ଧା ସ୍ୱପ୍ନ ସବୁ ଉଛୁଳି ପଡ଼ନ୍ତି ଆଖିରୁ ମୋର। ତୁମ ଅଜାଣତେ ତୁମ ଛାଇ ସହ ମିଶିବାର ଆହ୍ଲାଦରେ ଗାଧୋଇ ଯେ ପଡ଼େ ମୁଁ। କେବେ ତୁମେ ବୁଝିବ ଯେ ତୁମ ହୃଦୟ ଦ୍ୱାରର ଭିକ୍ଷୁଟିଏ ମୁଁ? କେବେ ସଜେଇବ ତୁମ ଅଗଣାର ତୁଳସୀ କରି? ଏମିତି ଦିନ ଦିନର ପରପୃଷ୍ଠା ନ ଓଲଟେଇ ଆଶାର ଧାଡ଼ିରେ ପୂର୍ଣ୍ଣଚ୍ଛେଦଟିଏ ଟାଣିଦିଅନା। ତୁମ ଦେହ କାରାଗାରରେ ବନ୍ଦୀ କରି ନିଅନା ମୋତେ। ବଢ଼େଇ ଦିଅ ତୁମ ପ୍ରେମ ଶେଯର ତୃପ୍ତ ନିଦ। ପାଇଯିବି ସତେ ମୁଁ ମୋକ୍ଷ।